ଓଡ଼ିଶାରେ ବାରମ୍ବାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, ଯାହା ଏକ ନିନ୍ଦନୀୟ ଘଟଣା ଭାବରେ ପରିଗଣିତ ହେଉଛି। ବାରମ୍ବାର ସରକାରଙ୍କ ପାଖରେ ଆକ୍ରମଣ ହେଲା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନି ବା ସାମ୍ବାଦିକ ସୁରକ୍ଷା ଆଇନ ସରକାର ଆଣୁନାହାନ୍ତି, ଯାହାକୁ ନେଇ ଆଜି ମଧ୍ୟ ପୁରୀରେ ଏଭଳି ଏକ ଘଟଣା ଘଟିଛି। ଅର୍ଗସ୍ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି, ଯାହାକୁ ନେଇକି ସତ୍ୟବାଦୀର ସାମ୍ବାଦିକ ସଂଘ ମଧ୍ୟ ତାକୁ ବିରୋଧ କରିଛନ୍ତି। ଆମ ସାଙ୍ଗରେ ରହିଛନ୍ତି ବରିଷ୍ଠ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ ଏ ଘଟଣାକୁ ତୀବ୍ର ଭାବରେ ନିନ୍ଦା କରିଛନ୍ତି। ଆମେ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ କଥା ହେବା। ଆମ ସାଙ୍ଗରେ ରହିଛନ୍ତି ସାମ୍ବାଦିକ ବନ୍ଧୁମାନେ ରହିଛନ୍ତି, କ'ଣ ରହିଛି ଘଟଣା ଏବଂ ସେମାନେ କ'ଣ ଦାବି କରୁଛନ୍ତି, କାହିଁକି ସରକାର ଏପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଣୁନାହାନ୍ତି। ସାମ୍ବାଦିକମାନେ ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ପରିଗଣିତ ହେଉଛନ୍ତି, ଲୋକମାନଙ୍କର ସୁବିଧା ଅସୁବିଧାକୁ ଜନସାଧାରଣଙ୍କର ସମସ୍ତ ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି, ଯଦି ତାଙ୍କୁ ବାରମ୍ବାର ଆକ୍ରମଣ ହେବ ତାହେଲେ ସମସ୍ୟା କେଉଁଭଳି ଭାବରେ ଉତ୍ଥାପନ କରିବେ ସାମ୍ବାଦିକ, ତାହେଲେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ସାମ୍ବାଦିକମାନଙ୍କୁ ଚୁପ୍ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। କ'ଣ କହିବା ଆଜ୍ଞା, ଯେତେବେଳେ ସରକାରଙ୍କ ପାଖରେ ଦାବି ହେଉଛି, ସରକାରଙ୍କ ପାଖରେ ବାରମ୍ବାର ଏ ଆକ୍ରମଣକୁ ନେଇକି ପ୍ରସ୍ତାବ ପହଞ୍ଚୁଛି, କିନ୍ତୁ କାହିଁକି ସାମ୍ବାଦିକ ସୁରକ୍ଷା ଆଇନ ଆସୁନି, ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ ଚାଲିଛି। ଆଜି ପୁରୀରେ ଯେଉଁଭଳି ଆକ୍ରମଣ ଅର୍ଗସ୍ ଟିଭିର କ୍ୟାମେରାମ୍ୟାନ୍ ଏବଂ ରିପୋର୍ଟରଙ୍କ ଉପରେ ମାଡ଼ ହେଲା, ତାହାକୁ ଆମେ ସାକ୍ଷ୍ୟବଳ ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରୁଛୁ, ଏବଂ ତୁରନ୍ତ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ବଡ଼ ଆଇନ ପାସ୍ କରାଇବା ଦରକାର ହେଉଛି। ନିଶ୍ଚିନ୍ତ ଭାବରେ ଯେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସାମ୍ବାଦିକ ସୁରକ୍ଷା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ନିଶ୍ଚିନ୍ତ ଭାବରେ ପ୍ରଚେଷ୍ଟିତ ହୁଅନ୍ତୁ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଆଇନ ଆଣନ୍ତୁ। ଆଉ ମଧ୍ୟ ବରିଷ୍ଠ ସାମ୍ବାଦିକମାନେ ଆମ ସାଙ୍ଗରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା ରଖିବା। କ'ଣ କହିବା ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ସରକାର ଯେଉଁଭଳି ଭାବରେ ଚୁପ୍ ରହିଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କାର୍ଯ୍ୟଧାରା ବା କାର୍ଯ୍ୟଶୈଳୀକି ଅବଲୋକନ କରିବା ଏବଂ ସଠିକ୍ ମାର୍ଗରେ ପରିଚାଳିତ ହେଉଛି କି ନାହିଁ ତାକୁ ପ୍ରହରୀ ଆକାରରେ ଜଗିବା ହେଉଛି ଗୋଟେ ସାମ୍ବାଦିକର କାମ। ତେଣୁ ଆମର ଗଣତନ୍ତ୍ରର କଣ୍ଠରୋଧ କାର୍ଯ୍ୟଧାରା ଉପରେ ଏଇଟା ହେଉଛି ଶୁଭଙ୍କର ନୁହଁ, ତେଣୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ନିଶ୍ଚିନ୍ତ ଭାବରେ ସାମ୍ବାଦିକମାନଙ୍କ ମହଲ ଗୋଟେ ନିନ୍ଦାର ବାତାବରଣ ସୃଷ୍ଟି ହୋଇଛି, କାରଣ କେବଳ ପୁରୀର ସାମ୍ବାଦିକଙ୍କୁ ନୁହେଁ, ଏଭଳି ଭାବରେ ଓଡ଼ିଶାରେ ବିଭିନ୍ନ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି। କ'ଣ କହିବା ଆଜ୍ଞା, ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଏବଂ ତାଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ସାମ୍ବାଦିକମାନେ ନିଜକୁ ବିପଦପୂର୍ଣ୍ଣ ଅବସ୍ଥାରେ ମନେ କରୁଛନ୍ତି ଯେ ତାଙ୍କ ପାଇଁ ସୁରକ୍ଷା ନାହିଁ, ଯେଉଁ ଜାଗାରେ ସାମ୍ବାଦିକମାନେ ଲୋକମାନଙ୍କର ସୁବିଧା ସୁଯୋଗକୁ ଆଖି ଆଗରେ ରଖି ଲୋକମାନଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣୁଛନ୍ତି, ତ ଏହି ଜାଗାରେ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ନିଶ୍ଚିନ୍ତ ଭାବରେ ଗୋଟେ ସାମ୍ବାଦିକ ତା ସୁରକ୍ଷା ପାଇଁ ବର୍ତ୍ତମାନ ଚିନ୍ତିତ ଅଛି। କ'ଣ କହିବା ଆଜ୍ଞା? ସାମ୍ବାଦିକ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, କିନ୍ତୁ ସେମାନଙ୍କ ଉପରେ ଆକ୍ରମଣ ଚାଲିଛି। ସରକାର ବେଳେବେଳେ ନିରବଦ୍ରଷ୍ଟା ହୋଇ ବସିଯାଉଛନ୍ତି, ପୋଲିସ ମଧ୍ୟ ଦେଖି ନ ଦେଖିଲା ଭଳିଆ ହେଉଛନ୍ତି, ତେଣୁ ସାମ୍ବାଦିକ ସୁରକ୍ଷା ନିହାତି ଦରକାର ଏବଂ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହୋଇଥିବାରୁ ଆମର ଦାବି ହେଉଛି ସାମ୍ବାଦିକ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଆଇନିତ ଦଣ୍ଡ ଦିଆଯାଉ। ନିଶ୍ଚିନ୍ତ ଭାବରେ ଯେଉଁମାନେ ଆକ୍ରମଣ କରିଛନ୍ତି, ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଛନ୍ତି, କାହିଁକି ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ତାହା ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସରକାରଙ୍କ ପାଖରେ ସାମ୍ବାଦିକମାନେ ଦାବି ରଖିଛନ୍ତି ତାଙ୍କ ସୁରକ୍ଷା ପାଇଁ। କ'ଣ କହିବା ଆଜ୍ଞା, ଆପଣ ଜଣେ ସତ୍ୟବାଦୀର ବରିଷ୍ଠ ସାମ୍ବାଦିକ ଏବଂ ଏଭଳି ଯେଉଁ ଘଟଣା ହେଉଛି, ଆକୁ କ'ଣ ଦାବି ରଖିବେ ଆପଣ ସରକାରଙ୍କ ପାଖରେ? ଏ ଯେଉଁ ପୁରୀରେ ଆଜି ଯେଉଁ ନିନ୍ଦନୀୟ ଘଟଣା ହୋଇଛି, ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଯାଇଛି, ତାଙ୍କ ମାଡ଼ ମରାହୋଇଛି, ଏ କଥା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ଖବର ଅଛି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି, ତାଙ୍କର ଯେ ମୁଖ୍ୟ ଆସାମୀ, ତାକୁ ବର୍ତ୍ତମାନ ପୁରୀ ସହରରୁ ଗିରଫ କରିବାକୁ ଏମାନେ ବର୍ତ୍ତମାନ ସକ୍ଷମ ହୋଇନାହାନ୍ତି ପୋଲିସ। ଆମେ ଏଇ ଯେଉଁ କଥା ହେଉଛି, ଯେଉଁ ସାଧାରଣ ଲୋକଙ୍କ ପାଇଁ ଯାହା ଆଇନ ରହିଛି, ତାହା ମଧ୍ୟ ବିଧି ବ୍ୟବସ୍ଥା ରହିଛି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଗଲେ, କିନ୍ତୁ ରାଜ୍ୟର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯଦି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ରହିଛି ବା ସରକାରୀ କାର୍ଯ୍ୟଧାରାରେ ସେମାନେ ଲିପ୍ତ ଥିଲାବେଳେ ତାଙ୍କ ଉପରେ ଆକ୍ରମଣ କରାଯାଉଛି, ଯାହା ତାଙ୍କ ପାଇଁ ରହିଛି ଦଣ୍ଡ ବ୍ୟବସ୍ଥା ରହିଛି, ସେୟା ସାମ୍ବାଦିକମାନଙ୍କ ପାଇଁ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ଏକ ବିଲ୍ ଆସିବା ଦରକାର, ବିଧାନସଭାରେ ଏହାକୁ ପାରିତ ହେବା ଦରକାର ଏବଂ ସରକାର ଏହାକୁ ନିୟମରେ ପ୍ରଣୟନ କରିକିରି କଡ଼ାକଡ଼ି ଭାବରେ ପାଳନ କରିବା ଦରକାର। ଆମେ କହୁନୁ ସାମ୍ବାଦିକମାନଙ୍କୁ ଏତେ ସରକାର ଏକଦମ ପୁରା ଘଣ୍ଟ ଘୋଡ଼େଇକିରି ସୁରକ୍ଷିତ କରିକି ରଖିବେ, ସେ କଥା ଆମେ କହୁନୁ, କିନ୍ତୁ ତାଙ୍କର ଯାହା କାର୍ଯ୍ୟଧାରା, ସେ କାର୍ଯ୍ୟଧାରାକୁ ଠିକଣା ଭାବରେ ପରିଚାଳନା କରିବା ପାଇଁ ଯାହା ଆବଶ୍ୟକତା ରହିଛି, ସେଇଟା ନିହାତି ଆବଶ୍ୟକତା ରହିଛି, ଆମେ ଏ କଥା ଦାବି କରୁଛୁ। ନିଶ୍ଚିନ୍ତ ଭାବରେ ଆଜି ଯାହା ସାଧାରଣରେ ଦାବି ହୋଇଛି, ଯାହା ସାମ୍ବାଦିକ ସଂଘମାନଙ୍କ ସାମ୍ବାଦିକମାନଙ୍କ ପକ୍ଷରୁ ବରିଷ୍ଠ ସାମ୍ବାଦିକମାନଙ୍କ ପାଖରୁ ଯାହା ଦାବି ରହିଛି, ନିଶ୍ଚିନ୍ତ ଭାବରେ ସରକାର ଏହା ଉପରେ ନଜର ଆଣିବା ଦରକାର କି ଆପଣ ଜଣେ ବରିଷ୍ଠ ସାମ୍ବାଦିକ ରହିଛନ୍ତି ସତ୍ୟବାଦୀର, କ'ଣ କହିବେ ଆଜ୍ଞା? ସାମ୍ବାଦିକମାନଙ୍କ ପାଇଁ ସରକାର ନିରବଦ୍ରଷ୍ଟା ସାଜିଛନ୍ତି,
କାହିଁକିନା ଅଗଣତାନ୍ତ୍ରିକ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଯେଉଁ କାର୍ଯ୍ୟ କରିବା କଥା କରୁନାହାନ୍ତି, ତେଣୁ ସାମ୍ବାଦିକମାନଙ୍କୁ ବଳିଷ୍ଠ କରିବା ପାଇଁ, ସାମ୍ବାଦିକମାନଙ୍କୁ ସବୁ ପ୍ରକାର କ୍ଷମତା ଦେବା ପାଇଁ ସରକାରମାନେ ଚାହୁଁନାହାନ୍ତି ଏଇଥିପାଇଁ। କାରଣ ଜନସାଧାରଣଙ୍କର ଜନହିତକର କାର୍ଯ୍ୟରେ କେତେବେଳେ ମନ ଦେଉନାହାନ୍ତି, ସେ କେବଳ ସରକାରୀ ଚାକିରିଆ ରାଜନେତାଙ୍କର ଲାଭରେ ସବୁବେଳେ ଥିବାରୁ ସାମ୍ବାଦିକମାନଙ୍କର କୌଣସି ଲାଭ ହେଉ, ସେ କେମିତି ସୁରକ୍ଷିତ ରହନ୍ତୁ, ଏମାନେ ଚାହାନ୍ତି ନାହିଁ। ତେଣୁ ମୁଁ ଘୋର ବିରୋଧ କରୁଛି, ଏକ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇ ଘୋର ଭାବରେ ଗୋଟେ ଆଇନର ଦିଗ ନିଆଯାଉ, ନିହାତି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ନହେଲେ ନିଶ୍ଚିନ୍ତ ଭାବରେ ଯାହା ବର୍ତ୍ତମାନ ମାନେ ସାମ୍ବାଦିକମାନଙ୍କ ମନରେ ପୁରା ଦୁଃଖର ବାତାବରଣ ସୃଷ୍ଟି ହେଇଛି, କାରଣ ଏ ଘଟଣା କେବଳ ଆଜି ପୁରୀରେ ନୁହଁ, ସାରା ଓଡ଼ିଶାରେ ବାରମ୍ବାର ଏଭଳି ଘଟଣା ଘଟିଯାଉଛି, କିନ୍ତୁ ସରକାରଙ୍କର ନିଦ ମାଗୁନି ବା ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କୌଣସି ଆଇନ ପ୍ରଣୟନ କରୁନାହାନ୍ତି। ଆମ ସାଙ୍ଗରେ ଆଉ ଜଣେ ସାମ୍ବାଦିକ ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ଏଇ ଯେଉଁ ଘଟଣା ଆଜି ପୁରୀରେ ଘଟିଲା, ଏଭଳି ଏକ ଘଟଣା ଅର୍ଗସ୍ର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ହେଲା, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ଆମର ପୁରୀରେ ଅର୍ଗସର ବରିଷ୍ଠ ସାମ୍ବାଦିକ ଆଶୁତୋଷ ଏବଂ କ୍ୟାମେରାମ୍ୟାନ୍ ସମୀରଞ୍ଜନ ଦାସଙ୍କୁ ପୋଲିସ ଉପସ୍ଥିତିରେ ମୋଚି ସାହି ସକାରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇ ତାଙ୍କର କ୍ୟାମେରା ଭାଙ୍ଗି ଦେଇଗଲେ, ସବୁ ପ୍ରକାର ଏକ ଆକ୍ରମଣ କଲେ, ଯେହେତୁ ଆମେ ତା ଉପରେ ଘୋର ନିନ୍ଦା କରୁଛୁ। ସରକାର ବିଶେଷ କରି ସାମ୍ବାଦିକମାନଙ୍କ ପାଇଁ କ'ଣ ପାଇଁ ତାଙ୍କ ସୁରକ୍ଷା ପାଇଁ ଆଇନ ଆଣୁନାହାନ୍ତି? ବାରମ୍ବାର ଦାବି କଲା ସୁଦ୍ଧା ସରକାର ଏହା ଭିତରେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ସାକ୍ଷୀ ବଳ ସାମ୍ବାଦିକ ସଂଘ ତରଫରୁ ଏହା ଉପରେ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଆଗକୁ ଯେପରି କୌଣସି ସାମ୍ବାଦିକ ଅସୁବିଧା ନ ପଡ଼େ, ତାଙ୍କୁ କେହି ଆକ୍ରମଣ ନ କରେ, ସେଥିପାଇଁ ବିଶେଷ ଦୃଷ୍ଟି ଦିଆଯିବାକୁ ଅନୁରୋଧ। ନିଶ୍ଚିନ୍ତ ଭାବରେ ଯେ ସାମ୍ବାଦିକମାନଙ୍କ ପାଖରୁ ସ୍ୱତନ୍ତ୍ର ଭାବେ ଦାବି ରହିଛି, କାରଣ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ବାରମ୍ବାର ଏଭଳି ଆକ୍ରମଣ ହେଉଛି, ତାହେଲେ ସାମ୍ବାଦିକ ସୁରକ୍ଷିତ କେବେ? ଆଉ ମଧ୍ୟ ଜଣେ ସାମ୍ବାଦିକ ଆମ ସାଙ୍ଗରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ଯେଉଁ ଅର୍ଗସ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ପୋଲିସ ଉପସ୍ଥିତିରେ ଆକ୍ରମଣ କରାଗଲା ବୋଲି ଅଭିଯୋଗ ଆସୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ସେଟା ମୁଖ୍ୟତଃ ଆମେ ତାକୁ ନିନ୍ଦା କରୁଛୁ, ଯେହେତୁ ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି କି ସାମ୍ବାଦିକମାନଙ୍କ ପାଇଁ କୌଣସି ଦୃଷ୍ଟି ଦେଉନାହାନ୍ତି। ସାମ୍ବାଦିକମାନେ ଗ୍ରାସ୍ ରୁଟ୍ରୁ ତାଙ୍କର କର୍ମ କରିଚାଲୁଛନ୍ତି, କିନ୍ତୁ ସରକାର ତାଙ୍କ ପାଇଁ କୌଣସି ଜିନିଷ ହିଁ କରୁନି। ବାରମ୍ବାର ସାମ୍ବାଦିକଙ୍କୁ ମାଡ଼ ହେବା ସତ୍ତ୍ୱେ ବି ସରକାରଙ୍କ ନିଦ କିଛି ପାଉନି। ଏହିପ୍ରତି ଆମେ ଚାହୁଁଛୁ ଯେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁମାନେ ଏହି କାଣ୍ଡ କରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆମେ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ। ସରକାରଙ୍କ ପାଖରେ ଆପଣ ଦାବି ରଖୁଛନ୍ତି ତାଙ୍କୁ ଗିରଫ କରାଯାଉ, କିନ୍ତୁ ନିଶ୍ଚିନ୍ତ ରୂପେ ସରକାର ଏକ ଆଇନ ଆଣିବା ପାଇଁ ବି ଦାବି ରହୁଛି, ଯେ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଆଇନ ଆଣନ୍ତୁ, ତାକୁ ନେଇ କ'ଣ କହିବେ? ସେଇଟା ତ ସୁନିଶ୍ଚିତ କଥା, କିନ୍ତୁ ଆମ ସାମ୍ବାଦିକମାନଙ୍କ ପାଇଁ କୌଣସି ଆଇନ ତ ନାହିଁ, ସେଇଟା ନିହାତି ଗୋଟେ ଆଇନ ପ୍ରଣୟନ କରିବା ଦରକାର, ନ କରିଲେ ହିଁ ସାମ୍ବାଦିକମାନେ ସୁରକ୍ଷିତ ହିଁ ରହିପାରିବେ, ନହେଲେ ରହିପାରିବେ। ନିଶ୍ଚିନ୍ତ ଭାବରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି ହେଇଛି, କାରଣ ବାରମ୍ବାର ଏଭଳି ଅଘଟଣ ଘଟୁଛି, ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି ସାମ୍ବାଦିକଙ୍କ, ତାହେଲେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଯାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି, ସରକାର କେବେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବେ, ତାହା ବର୍ତ୍ତମାନ ଦେଖିବା ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।